ବସ୍ରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ଯୋଜନାରେ ହିତାଧିକାରୀଙ୍କୁ ବାଣ୍ଟିବେ ସ୍ମାର୍ଟ କାର୍ଡ। 4 ଲକ୍ଷରୁ ଅଧିକ ଲୋକେ ହେବେ ଉପକୃତ। ସିଏମ୍ଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିଜ ବାପାଙ୍କ ରେକର୍ଡ ଭାଙ୍ଗି ପିପିଲି ରେସ୍ ଜିତିଲେ ରୁଦ୍ର। ଉପନିର୍ବାଚନରେ ନିକଟ ପ୍ରତିଦ୍ୱନ୍ଦ୍ୱୀ ଆଶ୍ରିତକୁ 20,000ରୁ ବି ଅଧିକ ଭୋଟ୍ରେ କଲେ ପରାସ୍ତ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରଙ୍ଗ ଲଗାଇ ବାଜା ବଜାଇ ଖୁସି ମନାଇଲେ କର୍ମୀଠୁ ନେଇ ଶୁଭେଚ୍ଛା। ଭବାନୀପୁରରେ ଲଢ଼େଇ ଜିତି ସିଏମ୍ ଚୌକିକୁ ସୁରକ୍ଷିତ କଲେ ମମତା। 58,000ରୁ ଉର୍ଦ୍ଧ ଭୋଟ୍ରେ ହାସଲ କଲେ ଜିତ୍। ପଛରେ ପଡ଼ିଗଲେ ବିଜେପିର ପ୍ରିୟଙ୍କା ଟିବ୍ରେୱାଲ। ରଙ୍ଗ ବୁଳାବୁଳି ହୋଇ ଉତ୍ସବ ମନାଇଲେ ଟିଏମ୍ସି କର୍ମକର୍ତ୍ତା। ଏନ୍ସିବିର ଆକ୍ସନରେ ବଢ଼ୁଛି ବଲିଉଡ୍ ଷ୍ଟାର୍ଙ୍କ ଟେନ୍ସନ। ଗିରଫ ହେବା ପରେ ଦିନିକିଆ ରିମାଣ୍ଡରେ ଗଲେ ଶାହରୁଖଙ୍କ ପୁଅ ଆର୍ୟନ। ଡ୍ରଗ୍ସ ଲିଙ୍କ ମାମଲାରେ ହେବ ଖୋଳତାଡ଼। ରେପ୍ ପାର୍ଟି କରିବା ଅଭିଯୋଗରେ ମୋଟ 8 ଜଣଙ୍କୁ ଅଟକ ରଖିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର କ୍ଷୀରି ହିଂସାକାଣ୍ଡରେ ମୃତକଙ୍କ ସଂଖ୍ୟା 8କୁ ବୃଦ୍ଧି। 4 କୃଷକଙ୍କ ସମେତ ଜଣେ ଗାଡ଼ି ଚାଳକ, 3 ବିଜେପି କର୍ମୀଙ୍କ ମୃତ୍ୟୁ। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଗସ୍ତକୁ ବିରୋଧ କରୁଥିଲେ ଚାଷୀ। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ ଚାଷୀଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆଣିଲେ ଆନ୍ଦୋଳନକାରୀ। ଲକ୍ଷ୍ମୀପୁର ହିଂସାକୁ ନେଇ ସିଏମ୍ ଯୋଗୀଙ୍କ ହାଇ ଲେବୁଲ ବୈଠକ। ଘଟଣାରେ ସାମିଲ ଲୋକଙ୍କୁ ସାମ୍ନାକୁ ଆଣି କଠୋର କାର୍ଯ୍ୟାନୁଷ୍ଠାନର ଦେଲେ ପ୍ରତିଶ୍ରୁତି। ବିରୋଧୀଙ୍କ ଗସ୍ତକୁ ଦେଖି କାହା ପ୍ରରୋଚନାରେ ନ ଆସିବାକୁ କଲେ ଅପିଲ। ସୀମାନ୍ତରେ ଏବେ ବି ସକ୍ରିୟ ଆତଙ୍କବାଦୀ। ଡ୍ରୋନ୍ରେ ଆସୁଥିବା ଅସ୍ତ୍ରଶସ୍ତ୍ର ଖସାଇଲା ସେନା। AK-47 ନାଇଟ୍ ଡିଭାଇସ୍, 3 ମ୍ୟାଗାଜିନ୍ ସହ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ। ସନ୍ଦିଗ୍ଧଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍।